ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ। ଆପଣ ମାନଙ୍କୁ ମୋ ଷ୍ଟୋରି ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଏକ ସୁନ୍ଦର କାହାଣୀଟି। ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ ବହନ କରୁଥିବା ଚିଠିଟି। ମୋର ପ୍ରେମର ମଣିଷ, ତୁମେ ମୋ ପ୍ରଥମ ଆଉ ଶେଷ ପ୍ରେମ। ମୁଁ ଯେଉଁ ପରିବେଶ ପରିସ୍ଥିତିରେ ବଢ଼ିଥିଲି, ମୁଁ ଜାଣିଥିଲି ପ୍ରେମ କେବଳ ହୁଏ ବାହାଘର ପରେ ଆଉ ବାହାଘର ହୋଇଥିବା ପୁଅ ସାଙ୍ଗରେ। ତେଣୁ ତୁମେ ମୋର ପ୍ରଥମ ପ୍ରେମ, ତୁମ ସହ ମୋର ପ୍ରଥମ ରାତି। ମୁଁ ଆଜି ଗଳ୍ପ ମାଧ୍ୟମରେ ଲେଖୁଛି, ସେଟା ତୁମକୁ ବାସ୍ତବରେ ତ ପଢ଼ାଇ ପାରିନି, ତେଣୁ ଏଇ ଚିଠିରେ ପଢ଼ିବନି ଆଗ। ଗଳ୍ପ ସ୍ମୃତି, ପ୍ରଥମ ଅନୁଭୂତି କହିଲେ ତ ଅନେକ ଦୃଷ୍ଟାନ୍ତ। କାହାର ଜୀବନର ପ୍ରଥମ ପରୀକ୍ଷା ତ, କାହାର ପ୍ରଥମ ସ୍କୁଲ ଯିବା ତ, କାହାର ପ୍ରଥମ ଚାକିରି ଜୀବନ ତ, କାହାର ପ୍ରଥମ ପ୍ରେମର ଅନୁଭୂତି, ପ୍ରଥମ ବୈବାହିକ ଜୀବନ କଥା। ଆଉ ମୁଁ ଆଜି ମୋ ବୈବାହିକ ଜୀବନର ପ୍ରଥମ ମିଳନର ସ୍ମୃତି ବିଷୟରେ କହିବାକୁ ଯାଉଛି। ଅଶୀ ଦଶକର ଝିଅ ପୁଅ ମାନେ କୋଉ ଢାଞ୍ଚାରେ ଥିଲେ, ପାଠକ ନିହାତି ଅବଗତ ଥିବ। କେବଳ ମୁଁ ସେଇ ଦଶକର ଛାତ୍ର ବେଳେ ଥିବାବେଳେ ଅନ୍ୟ ପୁଅ ଝିଅମାନଙ୍କ ଆଚରଣ ଦେଖି କାବା ହୁଏ। ଯେମିତି ଆମ ଅନର୍ସ ଝିଅମାନେ କୋଣାର୍କକୁ ଶୀର୍ଷ ପର୍ଯ୍ୟଟନ ସ୍ଥଳୀ ରୂପେ ବାଛି ବସ୍ ରିଜର୍ଭ କରି ଯାଉଥିଲା ବେଳେ, ଝୁମୁକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ବଜେଇ ଦେ, ଗୀତରେ ତାଳେ ତାଳେ ନାଚି ଝିଅମାନେ ଯେଉଁଭଳି ଉନ୍ନତ ହେଉଥିଲେ, ଭଲ ଲାଗୁନଥିଲା ମୋତେ। ମୁଁ ଏକୁଟିଆ ନାରୀ ନୀରବରେ ବସିଥାଏ। ଚୁପଚାପ ତ କେହି ମୋତେ ଭିଡ଼ି ଚଢ଼ାଇବାକୁ ପୋଛି ନଥିଲେ। ଯେ କୌଣସି ଅତିଗତ ଦିନର କଦଳୀ ବେଣୀ ପକାଇ ବାଳିକା। ମୁଁ ମନେ ମନେ କ୍ଷୁବ୍ଧ ହୋଇଥିଲି। କି ଗଛେ ଛୁଟି ଅଛି, ସେଇ ଛୁଟିର ଆକର୍ଷଣ ଶାଶୁଙ୍କ ପସନ୍ଦର ବୋହୂ ହୋଇଗଲି ନିରାଟ ମଫସଲକୁ। ସ୍ୱାମୀଙ୍କ ସହ ପ୍ରଥମ ମିଳନ ରାତି। ତଣ୍ଟି ଅଠା ଅଠା ହୋଇଯାଉଥିଲା ବେଳେ, ସ୍ୱାମୀ ଯେବେ ଇଂରେଜୀ ଗ୍ରାମାର ଓ ଟ୍ରାନ୍ସଲେସନ ସବୁ ପଚାରି ଚାଲିଥିଲେ, ମୋତେ ପାଣି ଗ୍ଲାସ ଆଉ ଦରକାର ନଥିଲା। ଆଉ ଖୁବ୍ ଖୁସି ହୋଇଥିଲି ମୁଁ ଚାହିଁଥିବା ପ୍ରେମ ମୋତେ ମିଳିଯାଇଥିବାରୁ। କାରଣ ବିବାହ ପରେ ହିଁ ଭଲ ପାଇବା ହୁଏ, ଆଉ ସେଇଟା ସ୍ୱାମୀଙ୍କ ସହ ବୋଲି ଦୃଢ଼ ଧାରଣା ଥିଲା। ନା, ମୋର ଆଉ ଅଳ୍ପ ଦିନ ପରେ ସ୍ୱାମୀଙ୍କ ଦୟାରୁ ମୋର ବିଡ଼ିଏରେ ନାମ ଲେଖା ହୋଇଯାଇଥିଲା। କେବଳ ପ୍ରେମ ପ୍ରଣୟ ବିଚ୍ଛେଦ ଭିତରେ କେବେ କେବେ ହତାଶ ନିରାଶ ହେଲେ ବେଳେ ସେହି ସବୁ ପୁରୁଣା ସ୍ମୃତି ମୋତେ ଜୀବନ୍ତ କରେ। ମୋ ଭଲ ପାଇବା ଆରମ୍ଭ ଜୀବନର ପ୍ରଥମ ସ୍ମୃତି ହେବା କେତେ ଜଣଙ୍କ ଭାଗ୍ୟରେ ଥାଏ, ଏମିତି ପଦେ ଲେଖି ଦେବାର ସୌଭାଗ୍ୟ କାହାକୁ ମିଳେ। ସେ ପ୍ରଥମ ଅନୁଭୂତି ସ୍ୱର୍ଗୀୟ ଶାଶ୍ୱତ ସ୍ମୃତି। ଶେଷ ପଡ଼ିଲା ନା ସତରେ? କୁହ ତ, ଏମିତି ଭାବେ ମୋର ପ୍ରଥମ ପ୍ରେମର ଅନୁଭୂତି କାହା ପାଖରେ ଥିବ। ଆଉ ଛାଡ଼ ସେ କଥା। ଏବେ ତୁମ ଏକ ଜାଗାରେ ସମସ୍ତେ ଭାବନ୍ତି, ତୁମେ କାଳେ ମୋ ପାଇଁ ଗଳ୍ପ କରିବା, ଗୀତ ଲେଖାଉଛ। ଆଉ ଯଦି ଉପରୋକ୍ତ ଗଳ୍ପଟି ପଢ଼ି ତୁମ ମୋ ଭିତରେ ଥିବା ସର୍ବୋଚ୍ଚ ଭଲ ପାଇବା ବୁଝନ୍ତେ, ସେମାନେ ଜାଣିପାରନ୍ତେ ନିଶ୍ଚୟ ତୁମେ ଏସବୁ ଭାବରେ ମନ ବୁଝାଅନ ବୋଲି। ଖାଲି ଗାତାନୁଗାତକ ବାସ୍ତବତା। ତୁମେ ପ୍ରେମର ରଙ୍ଗ ବୋଲି ସେମାନେ ବୁଝି ନାହାନ୍ତି। ହେଲେ ବୁଝିଥିଲା ମୋ ବୋଉ, ଆଉ ବାପା, ଭଉଣୀ, ଭାଇ ଭଉଣୀ ସହ ଏବେ ମୋ ପୁଅ ବୋହୂ ଝିଅ ଜ୍ୱାଇଁ ବି ହେଲେ। ସେଥିପାଇଁ ମୋର ପୂର୍ବ ଆଉ ଗୌରବ ନା, ମୁଁ ଜାଣେନା। ହେଲେ ତୁମ ବାସ୍ତବାଦୀ ପ୍ରେମ ବି ମୋ ପାଇଁ ଦୁର୍ମୂଲ୍ୟ। ଆଜିକାଲି ଅନେକ ବିବାହ ଭାଙ୍ଗି ଯାଉଛି ଅସଫଳ ହୋଇ। ସ୍ୱାମୀ ସ୍ତ୍ରୀ ଭିତରେ ଆମ ଭଳି ପ୍ରେମ ଦୁର୍ମୂଲ୍ୟ। କେତେ କେତେ ଉଦାହରଣ। ଏହାକୁ ଇଚ୍ଛା ଥିଲେ ବି ଦେଉନି। ଏଥିପାଇଁ ସେ କାହାକୁ କାହିଁକି ଅପେକ୍ଷା କରିବି। କିନ୍ତୁ ଆମ ଦୁହିଁଙ୍କ ପ୍ରେମ ଯେ ଶାଶ୍ୱତ ନିର୍ମଳ, ଆଉ ଆମ ଦାମ୍ପତ୍ୟ ଭିତରେ ଯେତେ କଳି ଥିଲେ ବି ତାହାର ବାସ୍ନା ନିଶ୍ଚୟ ଚନ୍ଦନ ତୁଳସୀ ଭଳି ପବିତ୍ର। ତୁମେ ସତରେ ଏ ଚିଠି ଯଦି ପଢ଼ିବ, ମୋତେ ଭାରି ଲାଜ ମାଡ଼ିବ। ସତରେ ଯଦି ପଢ଼ିବ, ସେତେବେଳେ ମୁଁ ନଥାଏ ଏ ଦୁନିଆରେ। ଯେଉଁଟା ମୋର ଅଭିଳାଷ, ଯେଉଁ ଟିକକ ପାଇଁ ମୁଁ ପ୍ରଭୁଙ୍କ ଭିକ୍ଷା ମାଗେ ଆଞ୍ଜଳି ପାତି, ତୁମ ବାସ୍ତବତା ଜୀବନରେ ଏସବୁର କିଛି ମାନେ ଅଛି କି ନା ମୁଁ ଜାଣେନା। କିନ୍ତୁ ତୁମ ବିନା ଏ ସଂସାରରେ କେମିତି ଚାଲିବି, ଚିନ୍ତା ମୋତେ ଅହରହ ବ୍ୟସ୍ତ ବିବ୍ରତ କରୁଛି। ପୁରୁଷ ଲୋକମାନଙ୍କ କାହିଁକି ଆଗ ଚାଲିଯାଆନ୍ତି? ଉତ୍ତରରେ ତୁମେ କୁହ, କିଏ ନାରୀ ମାନଙ୍କର ଧୈର୍ଯ୍ୟ ଓ ସହନଶୀଳତା ଅଧିକ।
ପୁରୁଷମାନଙ୍କ ଠାରୁ। ଆଉ ସେଥିପାଇଁ ନାରୀମାନେ ପୁଅ ବୋହୂ ଝିଅ ଜ୍ୱାଇଁ ସହ ପାଖାପାଖୁଆ ଚଳିପାରିବା, କିନ୍ତୁ ପୁରୁଷମାନେ ଚଳିପାରିବେ ନାହିଁ। ଯେକୌଣସି ପରିବେଶ ପରିସ୍ଥିତି ଏସବୁ ତମେ ମୁହଁରେ ବାଣୀ, କିନ୍ତୁ ବାସ୍ତବ କ୍ଷେତ୍ରରେ ମୁଁ କେବେ ଅନୁଭବ କରେନି। ତୁମେ ଛାଡ଼ି ମୁଁ କେବେ କୁଆଡ଼େ ଯାଇନି, କିନ୍ତୁ ତୁମେ ମୋ ବିନା ଅନୁପସ୍ଥିତିରେ ଚାଲିଯିବ କୁହ ତ ପୁଅ ଘରକୁ ଝିଅ ଘରକୁ ଏତେ ଏକୁଟିଆ ଯିବା କହିଲେ ବି ମୁଁ ଯାଏନି ତୁମକୁ ଛାଡ଼ି। ମୋର ସମସ୍ତ ଗଳ୍ପ କବିତା ମୂଳ ତୁମେ। ଅନେକ ଲେଖାଣି ଅନେକ ଧୈର୍ଯ୍ୟ ସହ ଲେଖିଲେ ବି ପ୍ରଶଂସା କରେନି, କେବେ ବି କାରଣ କରେନି, ବରଂ ଅପେକ୍ଷା ହର ହଉ ଲେଖିସାରି ବୋଲି ପ୍ରତ୍ୟେକ ଆବଶ୍ୟକତାର ଅପେକ୍ଷା କରି ମୋ ଲେଖାକୁ ଜୀବନାଂଶ ଦେଇ ପ୍ରାଣବନ୍ତ କରିବାର ତମେ ହିଁ ମୂଳଦୁଆ ବା ଭିତ୍ତିଭୂମି। କେବେ କେବେ ତୁମ ପାଖରେ ମୋ ବହି ଖଣ୍ଡେ ଦେଖିଲେ ମୁଁ ଖୁସି ହୋଇଯାଏ, କିନ୍ତୁ ତୁମେ ମୋ ବହିଟିକୁ ପଢ଼ିବା ପାଇଁ ନୁହେଁ ବରଂ ଲେଖିବା ଅସହାୟ ରୂପ ରଖିଥାଅ ବୋଲି ଶୁଣିଲେ ବି ମୋତେ ମନ ଦୁଃଖ ହୁଏ। ମୁଁ ଭାବେ ସତକୁ ସତ ମୁଁ ଯଦି ଆଗ ମରିଯାଆନ୍ତି ମୋ ପ୍ରେମର ମୂଲ୍ୟ ଏଇ ବୁଝନ୍ତି। ହେଲେ ତୁମେ କ'ଣ କୌଣସି କାମ ବାହାରକୁ ଗଲେ ମୋତେ ଭଲ ଲାଗେନି। ତୁମେ କୁଆଡ଼େ ଅନ୍ୟ ଜାଗା ସାଙ୍ଗକୁ ଗଲେ ଚାହେଁନି କାହିଁକି? ତୁମେ କିନ୍ତୁ ଖୁବ୍ ରାଗ, ମୋତେ ମଣିଷ ଗନ୍ଧ ବୋଲି କୁହ। ମୁଁ ଖୁବ୍ କଷ୍ଟ ପାଏ। ମୋର ସେମିତି କିଛି ଦୋଷ ତ୍ରୁଟି ସହଜ ହୁଏନି, କିନ୍ତୁ ସାମାନ୍ୟ ଦୋଷ ତ୍ରୁଟି ଦେଖି ରାଗିଯାଏ ଖୁବ୍। ନୂଆ ବାହାଘର ବେଳେ ତୁମକୁ ମୋ ବଡ଼ ଯାଆ ହାତ ବାଡ଼ି ଦେଇ ମୋତେ ବଞ୍ଚି ଦେବାକୁ କହିଥିଲା ଓ ତୁମର ମା ଉପରେ ଉଞ୍ଚାରୁ ତାଡ଼ି ନୂଆ ଭୁଆ ଶୁଣି ସ୍ୱାମୀ ପାଖରେ ବସି କୁଣ୍ଡା ଗଣାନି ମୁଁ ସ୍ତବ୍ଧ ହୋଇ ଯାଇଥିଲି। ହେଲେ ତୁମର କିଛି ପ୍ରତିକ୍ରିୟା ନଥିଲେ ବି ଖୁବ୍ ଶୀଘ୍ର ପଢ଼ିବା କାଳରେ ମୋତେ ନେଇ ସହରରେ ରଖି BBA କରାଇ ଚାକିରି ବି କରାଇଦେଲ। ବୋଧହୁଏ ତମ ଦୁଷ୍ଟ ମା ଆଉ ଗ୍ରାମୀଣ ପରିବେଶଠାରୁ ଦୂରେଇ ରଖିଲେ ବି ନିଜ ମାଙ୍କର ବିରୁଦ୍ଧରେ କିଛି ବି କହୁ ନଥିଲ, ବରଂ ମୁଁ ଯେବେ ପଚାରୁଛି ତୁମେ ଉତ୍ତର ଦିଆଉଛ। ମୋ ମା ମୋ ହସିବା ପାଖେ କାହାକୁ ବସିବାକୁ ଦିଏନି। ମୁଁ ନିରୂପିତ ରହିଛି, ମନ ଦୁଃଖ କରିଛି, କିନ୍ତୁ ଶାଶୁଙ୍କ କଥା ସହିବାକୁ ସାମର୍ଥ୍ୟ ଯୋଗାଡ଼ କରିଛନ୍ତି, ଆଉ ତାଙ୍କର ବୁଦ୍ଧିରେ ସ୍ୱର ଉତ୍ତୋଳନ କରିବା ସାହସ କରେନି କେବେ ତୁମ ଆଗରେ। ଏବେ ବୁଝିବେ ସବୁ ମାତ୍ରାରେ ପାଲା ଦାସକାଠିଆ ତଥା ଘୋଡ଼ାନାଚ ଦେଖିବାକୁ ଭଲ ବୋଲି ମୁଁ ତୁମକୁ ଗାଉଁଟିଆ କହିଛି ଅନେକ ଥର। ହେଲେ ଓଡ଼ିଆ ସ୍ମୃତିକୁ କଥା ଉଠିଲା ଯଦି ଆପଣଙ୍କୁ ସେଗୁଡ଼ିକ ଯେ ଓଡ଼ିଆ ସାହିତ୍ୟ ସଂସ୍କୃତି ପ୍ରାଣକେନ୍ଦ୍ର ତଥା ଭିତ୍ତିଭୂମି, ଆଜି ଏକଥା ବୁଝି ଯାଇଛି। ଆଉ ଗଳ୍ପ କବିତା ପରିବର୍ତ୍ତେ ସେଗୁଡ଼ିକ ଉପରେ କିଛି ଗବେଷଣାତ୍ମକ ଲେଖା ଲେଖିବା ହୁଏତ ମୁଁ ଆଦୃତ ହୋଇପାରିଥାନ୍ତି ବୋଲି ମୋର ଆତ୍ମପ୍ରୟତ ହୋଇଛି। ଏବେ ସେସବୁ ପ୍ରତି ମୋର ଦୁର୍ବଳତା ଦେଖି ତୁମେ ଖୁସି କି ନାହିଁ ମୁଁ ଜାଣିନି, ହେଲେ ସଂସ୍କୃତି ଓ ସାହିତ୍ୟ ତଥା ପରମ୍ପରା ଯେ ସାହିତ୍ୟ ଏ କଥା ମୁଁ ବୁଝି ପାରୁନଥିବାରୁ ତୁମେ ନିଶ୍ଚିନ୍ତ ଖୁସି। ମୋର ମନେପଡ଼େ ନୂଆ ବାହାଘର ବେଳେ ତୁମେ ଯାତ୍ରା ଦେଖିଗଲେ ମୋର କି ରାଗ ଆଉ ଅଭିମାନ। ଏମିତିକା ଘରେ ଟିଭିରେ ଢେର ରାତିଯାଏ ପାଲା ଦେଖିଲେ ବି ମୁଁ ବିରକ୍ତ ହୁଏନି। ଆଜି ଆମ ଯୁଗ୍ମ ସଂସାର ଭିତରେ ତମେ ଆଉ ମୁଁ କେଉଁଦିନ କିଏ ବାଟଭାଙ୍ଗା ଚାଲିଗଲେ ଅନ୍ୟ କୌଣସି ନିଶ୍ଚିନ୍ତ ଛଟପଟ ହୁଏ, କିନ୍ତୁ ଈଶ୍ୱର ଦୃଷ୍ଟିରେ ଏହା ହିଁ ଚିରନ୍ତନ ସତ୍ୟ। କିନ୍ତୁ ଏହି ଚିଠି ମାଧ୍ୟମରେ ମୁଁ ଏହି ବାର୍ତ୍ତା ଦେବାକୁ ଚାହୁଁଛି ଯେ ପ୍ରେମର ଅର୍ଥକୁ ସୁଚାରୁ ରୂପେ ବୁଝି ତାକୁ ଜୀବନ କାଳ ଭିତରେ ତାହାର ପ୍ରକୃତ ମୂଲ୍ୟ ବୁଝିପାରିଲେ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ ନିଶ୍ଚିନ୍ତ ସୁଦୃଢ଼ ହେବ। ନା କ'ଣ କହୁଛ ତୁମେ? ଯଦି ଏହି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଜୟ ଜଗନ୍ନାଥ।